ଜଣକ ହେଉଛନ୍ତି ଦର୍ଶକ ବନ୍ଧୁ ଘସିପୁରା ବ୍ଲକ ଅନ୍ତର୍ଗତ ଥାଳିଆମେଣ୍ଟା ଗାଁର ହୃଷିକେଶ ଭୂୟାଁ। ଆଜି ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଆଜି ଅସହାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଚାରି ଚାରିଟା ପୁଅ ଅଛନ୍ତି। ସେ ଚାଷବାସ କରି ତାଙ୍କର ପୁଅମାନଙ୍କୁ ପାଠ ପଢ଼େଇଲେ, ଆଜି ଚାକିରି ମଧ୍ୟ ପାଇଛନ୍ତି ସେମାନେ। କିନ୍ତୁ ଏହି ପରିଣତି ବୟସରେ ବାପା, ବୃଦ୍ଧା ବାପାଙ୍କୁ କେହି ପଚାରିଲେ ନାହିଁ। ଦର୍ଶକ ବନ୍ଧୁ, ଏହାଠାରୁ ଲଜ୍ଜାଜନକ ଘଟଣା ଆମ ସମାଜରେ କ'ଣ ହେଇପାରେ? ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇପାରିବେ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଗକୁ ଆଉ କ'ଣ ଅଛି। ମୋ ଦେହ ଭଲ ନାହିଁ। ପୁଅମାନେ, ଚାରିଟା ପୁଅ, କେହି ପଚାରୁନାହାନ୍ତି। ଶୁଣିଲେ ତ ଦର୍ଶକ ବନ୍ଧୁ, ତାର ଚାରି ଚାରିଟା ପୁଅ ଅଛନ୍ତି, ତଥାପି କେହି ତାର ସେବା ଯତ୍ନ ନେଉନାହାନ୍ତି ଦର୍ଶକ ବନ୍ଧୁ। ତେଣୁ ତାର ଚାରି ଅଧମ ପୁଅମାନଙ୍କୁ ମୁଁ କିଛି କହିବାକୁ ଚାହେଁ ଦର୍ଶକ ବନ୍ଧୁ। ତୁମେ ବୁଦ୍ଧଙ୍କୁ ପୂଜା ପାଠ କର, ତୁମେ ଯୀଶୁ ଖ୍ରୀଷ୍ଟାନଙ୍କୁ ପୂଜା ପାଠ କର, ପ୍ରଭୁ ଜଗନ୍ନାଥଙ୍କୁ ପୂଜା ପାଠ କର ଦର୍ଶକ ବନ୍ଧୁ, ତୁମକୁ କେବେ ଆଶୀର୍ବାଦ ମିଳିବ ନାହିଁ ଦର୍ଶକ ବନ୍ଧୁ। ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ତୁମେ ଏ ସଂସାରରେ ବଞ୍ଚି ରହିବା ପାଇଁ ବାୟୁ ଆଉ ପାଣିର ଯେତିକି ଭୂମିକା ରହିଛି ଦର୍ଶକ ବନ୍ଧୁ, ବାପାଙ୍କର ମଧ୍ୟ ସେତିକି ରହିଛି। ମା, ମରେ ଆକାର ଆ, ମା ଅର୍ଥ ମାଟି, ଆ ଅର୍ଥ ଆକାଶ। ଏ ସଂସାରରେ ବଞ୍ଚି ରହିବା ପାଇଁ ବା ବସବାସ କରିବା ପାଇଁ ଆକାଶ ଆଉ ମାଟିର ଯେତିକି ଭୂମିକା ରହିଛି, ମାଙ୍କର ମଧ୍ୟ ସେତିକି ଭୂମିକା ରହିଛି ଦର୍ଶକ ବନ୍ଧୁ। ତୁମେ ଯେତେବେଳେ ଛୋଟ ଥିଲ, କଥା କହିବାକୁ ଜାଣିନଥିଲ, ନିଜେ ଖାଦ୍ୟ ନିଜେ ଖାଇପାରୁନଥିଲ, ତୁମର ଭାବଭଙ୍ଗୀକୁ ଦେଖି ବାପା ମା ତୁମର ତୁମ ମନର କଥା ନିଜେ ବୁଝିପାରି ତୁମକୁ ଖାଦ୍ୟ ଖାଉଥିଲେ, ଚାଲିବାକୁ ଶିଖେଇଥିଲେ, କଥା କହିବାର ଶୈଳୀ ତୁମକୁ ମଧ୍ୟ ଶିଖେଇଥିଲେ। ଯେତେବେଳେ ବାପା ମା ପରିଣତି ବୟସରେ ଅଧିକ ଯଦି କହିଲେ, ତୁମେ ତାକୁ ସାଙ୍ଗେ ସାଙ୍ଗେ ଚୁପ୍ କହିଦେଉଛ ଦର୍ଶକ ବନ୍ଧୁ। ତୁମେ କ'ଣ ଚୁପ୍ କହିବା ପାଇଁ ତୁମର ବାପା ମା କଥା କହିବାକୁ ଶିଖେଇଥିଲେ? ସବୁ ଚାକିରି ବାକିରି କରିଛନ୍ତି। ଜଣେ ମାଷ୍ଟର, ବଡ଼ ମାଷ୍ଟର ଚାକିରି କରିଛି। ଶୁଣିଲେ ତ ଦର୍ଶକ ବନ୍ଧୁ ଏ ବୁଢ଼ାର କଥା। ତାର ବଡ଼ ପୁଅ ଅଛନ୍ତି ମାଷ୍ଟର ଚାକିରି, ଯିଏ ସମାଜର ପଥ ପ୍ରଦର୍ଶକ, ଯିଏ ଛାତ୍ରମାନଙ୍କୁ କୁପଥରୁ ସୁପଥକୁ ଆଣିବାର କ୍ଷମତା ରହିଛି, ଯିଏ ଛାତ୍ରମାନଙ୍କୁ ବାପା ମାଙ୍କ ବିଷୟରେ ସଂଜ୍ଞା ବୁଝାଏ, ସେ ଆଜି ଅବୁଝାଇଛନ୍ତି ଦର୍ଶକ ବନ୍ଧୁ। ନିଜ ସ୍ତ୍ରୀ କଥାରେ ପଡ଼ି ବାପା ମାଙ୍କୁ ଛାଡ଼ି ଆଜି ରହିବାକୁ ଭଲ ଲାଗୁନି ବୃଦ୍ଧା ବାପା ମାଙ୍କ ସହିତ ଏକାଠି। ଏହିପରି ପୁଅମାନଙ୍କୁ କ'ଣ କହିବ ଦର୍ଶକ ବନ୍ଧୁ? ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏତିକିରେ ରହିଲି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଏପିସୋଡ଼ରେ ଦେଖା ହେବ। ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଏଇ ଭିଡ଼ିଓରେ, ସେମାନେ ଦୟାପୂର୍ବକ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।